ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା। ଆବେଦନ ବେଳେ କୌଣସି ଭୁଲ କରିଥିଲେ ବି ନୋ ଟେନସନ୍, କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ସଂଶୋଧନ ପାଇଁ ହିତାଧିକାରୀଙ୍କୁ ଫୋନ୍ ମାଧ୍ୟମରେ କୁହାଯିବ ଏବଂ ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କର ତ୍ରୁଟି ସଜାଡ଼ିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ସମସ୍ତଙ୍କ ନିକଟରେ ସୁଭଦ୍ରା ପହଞ୍ଚିବ। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ, ଠିକଣା ସମୟରେ ଘୋଷଣା ହେବ। ଏପର୍ଯ୍ୟନ୍ତ 1 କୋଟି 60 ହଜାର ପଞ୍ଜୀକରଣ ସରିଛି। କୋଟିଏରୁ ଯେତେ ଅଧିକ ଆସିଲେ ବି ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଚାଲିବ, ଟଙ୍କା ଦେବା ବି ଚାଲିବ।